ଜୟ ଗୁରୁଜୀ, ଜୟ ମାତାଜୀ। ନମସ୍କାର ଦର୍ଶକ ବନ୍ଧୁ। ମୋର ଏଇ ଚ୍ୟାନେଲରେ କହିବାର ଉଦ୍ଦେଶ୍ୟ ହେଉଛି, କିଛି ଲୋକ ଯେଉଁ ଡାଳ ଧରିବେ ସେ ଡାଳ ଛିଣ୍ଡି ଯାଉଛି କାହିଁକି? ଏ କଳିଯୁଗରେ ତ ଆଉ ଭଗବାନ ଜୀବିତ ହୋଇନାହାନ୍ତି ଆଉ ଆସିକି ଆମକୁ ରକ୍ଷା କରିଦେବେ। ଆମର ଯଦି ବଡ଼ ଶତ୍ରୁ କହିବାକୁ ଗଲେ ଆମ ଏଇ ମଣିଷ ଭାଇ। ଆମକୁ କେମିତି ଏଥିରୁ ରକ୍ଷା ପାଇବା? ଯଦି ଆମର ଏଇ ମଣିଷ ଭାଇ ଆମର ଶତ୍ରୁ ହେଲା, କିଛି ବି ଷଡ଼ଯନ୍ତ୍ର କରିପାରେ। ଏମିତି ବି ଗୁଣି ଟୁଣି, ଯନ୍ତ୍ର ମନ୍ତ୍ର ମାଡ଼ କରି ଆମକୁ ବି କ୍ଷତି କରିଦିଏ। ତେଣୁ ଆମେ ୟାଦେହରୁ କେମିତି ରକ୍ଷା ପାଇବା? ଇଏ କଳିଯୁଗରେ ମୁଁ ଠାକୁରଙ୍କୁ ନିନ୍ଦୁ ନାହିଁ, କିନ୍ତୁ ଆମର ଶତ୍ରୁ ଯଦି ଆମ ଉପରେ କେଉଁଠି ବଡ଼ ବଡ଼ ଆଡ଼ିଆ ଗୁଣି ଟୁଣି ମାଡ଼ କଲା, ତାହେଲେ ଆମକୁ କୌଣସି ଠାକୁର ସହଜେ ଭଲ କରିପାରିବେ ନାହିଁ। ଆମେ ଗୁଣିଆ ପାଖକୁ ଯିବାକୁ ବାଧ୍ୟ ହେବା। ଗୁଣିଆ ହିଁ ଆମକୁ ଭଲ କରିବ। ଏହା ହେଉଛି ବହୁ ଜାଗାରେ। ଇଏ କଳିଯୁଗରେ ତ ମନ୍ଦିରରେ ଆଉ ଭଗବାନ ନାହାନ୍ତି, ଆମେ ଡାକିଦେଲେ ଆସି ଭଗବାନ ଆମକୁ ରକ୍ଷା କରିଦେବେ। ତେଣୁକରି ଆମକୁ ଉଗ୍ର ଠାକୁର ଠାକୁରାଣୀଙ୍କର ଉଗ୍ର ମନ୍ତ୍ର ଜପ କରିବାକୁ ପଡ଼ିବ। ଆମର ନିଜର ଘରେ, ନିଜ ପୂଜା ଘରେ ଏ ମନ୍ତ୍ରକୁ ଜପ କରିବାକୁ ପଡ଼ିବ। ସକାଳେ ଘଣ୍ଟେ, ସନ୍ଧ୍ୟାବେଳେ ଘଣ୍ଟେ, ଉଗ୍ର ଠାକୁର ଠାକୁରାଣୀଙ୍କର ଫଟୋ ସାମ୍ନାରେ ଉଗ୍ର ମନ୍ତ୍ରକୁ ଜପ କରିବାକୁ ପଡ଼ିବ। ମୋର କହିବାର ଉଦ୍ଦେଶ୍ୟ ହେଉଛି ଏଇଆ। ଏଥିରୁ ଆମେ କିଛି ରକ୍ଷା ପାଇପାରିବା। ଯଦି ବଡ଼ ଆଡ଼ିଆ କି ଗୁଣି ଟୁଣି କିଏ କରିଥିବ ଆମ ଉପରେ, ତାହେଲେ ଗୁଣିଆ ଯେଉଁ 200 ଟଙ୍କିଆ, 500 ଟଙ୍କିଆ, 1000 ଟଙ୍କା ଜିନିଷ ଦେବ, ଏଥିରେ ଆମେ ଭଲ ହେବା ନାହିଁ। ହଁ, 10-15 ଦିନ, ମାସେ ଭଲ ହେଇଯିବା, ତାପରେ ଯୋଆକୁ ସେଇଆ। ପୁରା ଭଲ କରିବା ପାଇଁ ଗୁଣିଆ 5000, 10,000 ମାଗିବ। ଆମ ପାଖରେ ପଇସା ଥିଲେ ତ ଆମେ ଦେବା। ସେଥିପାଇଁକା ମୁଁ ଆପଣମାନଙ୍କୁ ଯେଉଁ ଏ ମନ୍ତ୍ରଟି ଆଉ ଏ ବିଧିଟି କହୁଛି, କରନ୍ତୁ ନିଜ ଘରେ। ସକାଳେ ଘଣ୍ଟେ, ଉପରଓଳି ଘଣ୍ଟେ, ମନ୍ତ୍ରକୁ 11 ଥର ଲେଖେ ଜପ କରନ୍ତୁ। ନହେଲେ ଘଣ୍ଟାଏ ଲେଖେ ଜପ କଲେ ଆହୁରି ଭଲ। ଏ ମନ୍ତ୍ରଟା ମା କାମାକ୍ଷା ଦେବୀଙ୍କର କାଳୀ ସ୍ୱରୂପ ମା ଉଗ୍ର ମନ୍ତ୍ର। ଏ ମନ୍ତ୍ରକୁ ଜପ କରନ୍ତୁ। ଆଉ ଆଗକୁ ବି ମୁଁ ଭଲ ଭଲ ବିଧି କହିବି ଆଉ ଡଉଣିଆ ତିଆରି କରିବା ବି, ଯେମିତି ନିଜକୁ ରକ୍ଷା କରିବା ପରେ ନିଜକୁ ରକ୍ଷା କରାଯିବ, ସେଇଭଳିଆ ଡଉଣିଆ ବି ମୁଁ ତିଆରି କରିବାକୁ ଦେଖେଇବି, ଭିଡ଼ିଓ କରିବି। ଆଉ ଏ ମନ୍ତ୍ରଟି ମୁଁ ଭିଡ଼ିଓ ସ୍କ୍ରିନ୍ରେ ଦେଉଛି, ରଖନ୍ତୁ। ଗୁଣି ଟୁଣିରୁ କେମିତି ରକ୍ଷା ପାଇବେ, ସେଇଭଳିଆ ଗୋଟେ ତାବିଜ ତିଆରି କରିବା ପାଇଁ ଭିଡ଼ିଓଟେ କରିବି। ଆଗକୁ ମଧ୍ୟ ଆହୁରି ଭଲ ଭଲ ବିଧି ମୁଁ ଜଣେଇବି। ଯଦି କାହାର କେଉଁ ଅସୁବିଧା ଅଛି, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବର କରିଦିଅନ୍ତୁ ଆଉ ଲାଇକ୍ଟେ କରିଦିଅନ୍ତୁ। ଆଉ କାହାର କେଉଁ ଅସୁବିଧା କମେଣ୍ଟ ବକ୍ସରେ ଜଣାଇଲେ ମୁଁ ତା'ର ବିଧି ଅନୁସାରେ ଭିଡ଼ିଓରେ କରିବି, କହିବି। ଆଉ ଗୋଟେ ସବସ୍କ୍ରାଇବଟେ କରିବେ। ଆଉ କାହାର କେଉଁ ଅସୁବିଧା କମେଣ୍ଟ ବକ୍ସରେ ଜଣାଇଲେ ମୁଁ ନିଶ୍ଚିନ୍ତ ତା'ର ବିଧି ଅନୁସାରେ ଭିଡ଼ିଓରେ ଜଣାଇବି। ରହୁଛି, ନମସ୍କାର, ଜୟ ଗୁରୁ।